ଅଧା ରହିଗଲା ଛାଡ଼ଖାଇ, ଚାଲିଗଲା ଅମୂଲ୍ୟ ଜୀବନ। ଛାଡ଼ଖାଇ ପାଳନ ପାଇଁ କୁକୁଡ଼ା କିଣିବାକୁ ଯାଇଥିବା ସମୟରେ ଘଟିଲା ଦୁର୍ଘଟଣା। ବଲାଙ୍ଗୀରରୁ ପାଟନାଗଡ଼ ରାସ୍ତାରେ ଥିବା ଝାଙ୍କରପାଲି ପାଖରେ ଭାରସାମ୍ୟ ହରାଇ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରୁ ଉଭୟଙ୍କୁ ମାହେଶ୍ୱରୀ ସଂଗଠନ ସଦସ୍ୟମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ଶଙ୍କର ସିଂଙ୍କୁ ମୃତ ଓ ଦେବାନନ୍ଦ ବର୍ମାର ଅବସ୍ଥା ଗୁରୁତର ବୋଲି ସୂଚନା ଦେଇଥିଲେ। ଉଭୟଙ୍କ ଘର ବଲାଙ୍ଗୀର ସହର ଠିକାଦାରପଡ଼ାରେ ବୋଲି ଜଣାପଡ଼ିଛି। दुर्गा भाई କେନ ଆସିଛ? ठेकेदार पड़ा ଏଇ କାଁ ଥିଲେ ହସ୍ପିଟାଲ ଆସିଛ? एक्सीडेंट केस पे କିଏ କିଏ କାହିଁ ଯାଇଥିଲେ? मोर दादा गुटे मोर मामू गुटे जाइए ନା ମାନେ शंकर सिंह आ देवानंद କାହିଁ ଯାଇଥିଲେ ମାନେ ସକାଳେ? कुकुड़ा आनी जाइए छाड़खाईटा ଜିନିକିରି ବିକା ବିକି କରସନ୍? नहीं निजे घरे यूज खाएबार लगी। କିଏ ନେଇ ଯାଇଥିଲେ? हाँ ତ କେନ୍ତା ହେଲା ଏଇଟା ଆସିଲା ବେଲେ? आसला बेले गाड़ी एक्सीडेंट हो गला, गाड़ी पिटी हो गला। ମାନେ ବାଇକ୍ରେ ଯାଇଥିଲେ ଅନେକ ଗାଡ଼ି ପିଟିଛି ବୋଲଛ? स्कूटी स्कूटी रे जाइए नहीं निजे पिटी होइछन पर ए भितरु मोर दादा खराब हो जाइए। ନା କହ। शंकर सिंह खराब हो जाइए।